ପଢ଼ିବାକୁ ଟିକେ ବି ଇଚ୍ଛା ହେଉନି, ବହି ଧରି ବସିଲେ ନିଦ ମାଡ଼ି ଆସୁଛି ଏବଂ ଭୋରୁ ଉଠି ପଢ଼ିବାକୁ ଚେଷ୍ଟା କଲେ ନିଦ ଭାଙ୍ଗୁନି। ପଢ଼ାରେ ଟିକେ ବି ମନ ଲାଗୁନି, ଯାହା ବି ପଢ଼ୁଛି ତାହା ମୋର କିଛି ମନେ ରହୁନି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଏବଂ ଆପଣଙ୍କ ସହିତ ଏହିପରି କିଛି ଘଟୁଛି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖିବେ, ଭିଡ଼ିଓ ଶେଷରେ ଆପଣଙ୍କ ଭିତରେ ପାଠ ପଢ଼ିବାର ଶକ୍ତି ଆସି ପହଞ୍ଚିଯିବ। ଆଚ୍ଛା, ମୋତେ ଗୋଟିଏ କଥା କୁହ କି ଆପଣ କେବେ ଭାବିଛନ୍ତି କି ଯେତେବେଳେ ଗପଟିଏ ଶୁଣୁ, ଆମର ସବୁ କିଛି ମନ ରହିଯାଏ, କିନ୍ତୁ ଯେତେବେଳେ ବହି ପଢ଼ିଥାଉ, ତାହା ଆମ ମନରେ କ'ଣ ପାଇଁ ରହେନି? ଯେତେବେଳେ ଆମେ ଟିଭିରେ କୌଣସି ଫିଲ୍ମ ଦେଖୁ, ସେତେବେଳେ ତାହାର ପ୍ରତ୍ୟେକଟି ଡାଇଲଗ୍ ଆମ ଭିତରେ ରହିଯାଏ। ଥରଟିଏ ଦେଖିଲେ ଜୀବନ ସାରା ଆମେ ତାକୁ ମନେ ରଖିପାରିଥାଉ। କିନ୍ତୁ ବହିର କୌଣସି ବି ବିଷୟ ଆମେ 5 ଥର ପଢ଼ି ସାରିଲା ପରେ ମଧ୍ୟ ଆମର ତାହା ମନେ ରହେ ନାହିଁ। ଆପଣ କେବେ ଏକଥା ଭାବିଛନ୍ତି? ତାହେଲେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେତେବେଳେ ଗପଟିଏ ଶୁଣିଥାନ୍ତି, ସେତେବେଳେ ଆପଣଙ୍କ କାନ ଗପ ଶୁଣୁଥାଏ ଏବଂ ଆପଣଙ୍କ ମାଇଣ୍ଡ ସେତେବେଳେ ସେ ଗପର ପ୍ରତ୍ୟେକଟି ଛବି ଆଙ୍କୁଥାଏ। ଆଉ ସେ ପ୍ରତ୍ୟେକଟି ଛବି ଆପଣଙ୍କ ଜୀବନରେ ସବୁଦିନ ପାଇଁ ମନେ ରହିଯାଇଥାଏ। ଆପଣ ଶୁଣୁଥିବା ଗପର ପ୍ରତ୍ୟେକଟି ଲାଇନକୁ, ପ୍ରତ୍ୟେକଟି ଶବ୍ଦକୁ ଆପଣଙ୍କ ମାଇଣ୍ଡ ଭଲ ଭାବରେ ବୁଝିପାରିଥାଏ। କିନ୍ତୁ ସେହି ଗପଟିକୁ ଯଦି ଆପଣ ଅନ୍ୟ ଏକ ଭାଷାରେ ଶୁଣନ୍ତି, ତାହେଲେ ଆପଣଙ୍କର କିଛି ବି ମନେ ରହିବ ନାହିଁ, ବରଂ ଆପଣ ସେ ଗପଟିକୁ ଅଧାରୁ ଛାଡ଼ି ଚାଲିଯିବା ପାଇଁ ଇଚ୍ଛା ହେବ। ଅନ୍ୟ ଭାଷାରେ କହୁଥିବା ଗପଟିକୁ ଆପଣ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ଯାହାଦ୍ୱାରା ତାହା ଆମର ମାଇଣ୍ଡରେ କେବେ ମନେ ରହେ ନାହିଁ। ଠିକ୍ ସେମିତି ପ୍ରତ୍ୟେକଟି ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ କହିବାର ଅର୍ଥ ହେଉଛି କି ପାଠକୁ ଆପଣ ଘୋଷି କରି ମନେ ରଖିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ପାଠକୁ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ, ସେ ଯେକୌଣସି ବି ସବଜେକ୍ଟ ହେଉନା କାହିଁକି। ଆପଣ ଯଦି ତାହାକୁ ଘୋଷି କରି ମନେ ରଖିବାକୁ ଚେଷ୍ଟା କରିବେ, ହୁଏତ ଏହା ଆପଣଙ୍କ ମନ ଭିତରେ କିଛି ଦିନ ପାଇଁ ରହିପାରେ, କିନ୍ତୁ ସବୁଦିନ ପାଇଁ ଏହା ଆପଣଙ୍କର ମନେ ରହିବ ନାହିଁ କି ଆପଣ ଚାହିଁଲେ ମଧ୍ୟ ପ୍ରତ୍ୟେକଟି ବିଷୟକୁ ଘୋଷି କରି ପରୀକ୍ଷାରେ ପାସ୍ କରିପାରିବେ ନାହିଁ। ସବୁବେଳେ ପ୍ରତ୍ୟେକଟି ବିଷୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜର ମାଇଣ୍ଡକୁ ଯଦି ଆପଣ ଅତି ସହଜରେ କିଛି ଜିନିଷ ବୁଝାଇବେ, ଏହା ବହୁତ ସହଜରେ ମଧ୍ୟ ବୁଝିପାରିବ ଏବଂ ଏହାର ଆଗ୍ରହ ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ଆପଣ ଦେଖିପାରିବେ କି ଆପଣ ପ୍ରତ୍ୟେକଟି ବିଷୟକୁ ଭଲ ଭାବରେ ମନେ ରଖିପାରୁଛନ୍ତି। ଉଦାହରଣ ପାଇଁ ଆପଣ କୌଣସି ବି ଗୋଟିଏ ବିଷୟକୁ 5 ଥର ଘୋଷିବାକୁ ଚେଷ୍ଟା କରନ୍ତୁ ଏବଂ ସେହି ବିଷୟକୁ ଥରୁଟିଏ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆପଣଙ୍କର ଉତ୍ତର ନିଶ୍ଚୟ ମିଳିଯିବ। ପିଲାମାନେ, ସାହିତ୍ୟକୁ ଆମେ ସବୁଠୁ କମ୍ ସମୟ ପଢ଼ିଥାଉ, କିନ୍ତୁ ପରୀକ୍ଷାରେ ସାହିତ୍ୟରେ ଆମେ ସବୁଠୁ ଭଲ ନମ୍ବର ରଖିଥାଉ। ଠିକ୍ ସେହିପରି ଅନ୍ୟ ସବଜେକ୍ଟ ଗୁଡ଼ିକୁ ଆମେ ଅଧିକ ସମୟ ଦେଇଥାଉ, କିନ୍ତୁ ଆମେ ତା ଦେହରେ ଅଧିକ ନମ୍ବର ଆଣିପାରିନଥାଉ। ଏହାର କାରଣ କ'ଣ ଜାଣିଛନ୍ତି? ସାହିତ୍ୟ ହେଉଛି ଆମର ମାତୃଭାଷା ଏବଂ ସାହିତ୍ୟକୁ ଆମେ ବହୁତ ଭଲ ଭାବରେ ବୁଝିପାରିଥାଉ ଏବଂ ସାହିତ୍ୟର ପ୍ରତ୍ୟେକଟି କଥାକୁ ଆମେ ସବୁବେଳେ ପାଇଁ ମନେ ରଖିପାରିଥାଉ। ତେଣୁ ଆପଣ ଯେତେ ଭଲ ଭାବରେ ବୁଝିପାରିବେ, ଆପଣ ସେତେ ଭଲ ଭାବରେ ମନେ ରଖିପାରିବେ। କିଛି ପିଲାମାନେ କ୍ଲାସ୍ ମଧ୍ୟରେ ଅନ୍ୟ ପିଲାମାନଙ୍କ ସହିତ ହଁରେ ହଁ ମିଶାଇ ସାର୍ମାନଙ୍କୁ କହିଦିଅନ୍ତି କି ହଁ, ଆମେ ବୁଝିପାରିଲୁ। କିନ୍ତୁ ପ୍ରକୃତରେ ଏହା ହିଁ ହେଉଛି ସବୁଠୁ ବଡ଼ ଭୁଲ। ଆପଣ ଯଦି ପ୍ରକୃତରେ ବୁଝିପାରୁନାହାନ୍ତି, ତାହେଲେ ନିଜର ସାର୍ଙ୍କୁ ଡରି କେବେ ଚୁପ୍ ବସନ୍ତୁ ନାହିଁ, କାରଣ ଆପଣଙ୍କର ଅଧିକାର ଅଛି ପ୍ରତ୍ୟେକଟି ଜିନିଷକୁ ବୁଝିବାରେ। ଆପଣ ଯଦି ଆଜି ଠିକ୍ସେ ବୁଝି ନ ପାରିବେ, କାଲି ଆପଣଙ୍କୁ ପ୍ରତ୍ୟେକଟି ସବଜେକ୍ଟ ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ପ୍ରତ୍ୟେକଟି ଜିନିଷକୁ, ପ୍ରତ୍ୟେକଟି ବିଷୟକୁ ଘୋଷି କରି ନୁହେଁ, ଭଲ ଭାବରେ ବୁଝିକରି ଏହାକୁ ନିଜ ଭାଷାରେ ଲେଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଜୀବନରେ ବହୁତ ଆଗକୁ ଯିବେ ଏବଂ ଆପଣଙ୍କୁ ପାଠ ପ୍ରତି ଆଗ୍ରହ ବଢ଼ିବ ଏବଂ ଆପଣ ଅଳ୍ପ ସମୟ ପଢ଼ି ମଧ୍ୟ ଅଧିକ ଭଲ ମାର୍କ ରଖିପାରିବେ।